ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଦିଷ୍ଟ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦେଖୁ ଦେଖୁ ଖରା ଦିନଟା ପଳେଇଗଲା ଆଉ ବର୍ଷା ଦିନଟା ଆସିଗଲା। ଆଉ ବର୍ଷା ଦିନ ଆସିଗଲେ ସବୁବେଳେ ମନେ ପଡ଼େ ଟିକେ ଗରମ ଗରମ ପକୋଡ଼ି ଆଉ ତା ସହିତ ଗରମ ଗରମ ଚାହା। ଆଉ ଯଦି ମନେ ହିଁ ପଡ଼ିଗଲାଣି, ତ ଚାଲନ୍ତୁ ଆଜି ବନେଇ ନେବା ଗରମ ଗରମ ପିଆଜ ପକୋଡ଼ି। ପ୍ରଥମେ ଆମେ ପିଆଜଟାକୁ ପତଳା ପତଳା କରି କାଟି ନେବା। ଏଠି ମୁଁ 5ଟା ଖଣ୍ଡେ ପିଆଜ ନେଇଛି। ତାପରେ 6ରୁ 7 କଞ୍ଚା ଲଙ୍କାକୁ ଭଲସେ ପତଳା ପତଳା କରି କାଟି ନେବା। ତା ସହିତ ଅଦା ଆଉ ରସୁଣ ଟିକେ ନେବା। ଏବେ ଗୋଟେ ବଡ଼ ଜାଗାରେ କାଟିଥିବା ପିଆଜଟାକୁ ପକାଇଦେବା। ତା ସହିତ କାଟିଥିବା ଲଙ୍କା, ଛେଚା ରସୁଣ, ଛେଚା ଅଦାକୁ ପକାଇଦେବା ଆଉ ବହୁତ ସାରା କଡ଼ି ପତ୍ତା ପକାଇଦେବା। ତାପରେ 1.5 ଗିନା ବେସନକୁ ପକାଇଦେବା। ତା ସହିତ ସ୍ୱାଦ ଅନୁସାର ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ସୋଡ଼ା ପକାଇଦେବା। ଆଉ ଲାଷ୍ଟରେ ସେଥିରେ ଟିକେ ଟିକେ ପାଣି ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ବେସନର ବେଟରଟା ସେଇଟା ନା ବେଶୀ ପତଳା ରହିବ, ନା ବେଶୀ ମୋଟା ରହିବ। ତାପରେ ଆମେ ତାକୁ 5 ମିନିଟ୍ ଢାଙ୍କିକି ରଖିଦେବା। ଏବେ ଗୋଟେ କଡ଼େଇରେ ତେଲ ନେଇଯିବା ଆଉ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ତେଲଟା ଗରମ ହେଇ ଆସିଲାଣି। ସେଥିରେ କରିଥିବା ମିକ୍ସଚରଟାକୁ ଟିକେ ଟିକେ କରି ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୁଡ଼ିଟାକୁ ଛାଣିବା। ଏବେ ପକୁଡ଼ିଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାନେ ଆମ ପକୁଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପକୁଡ଼ିଟାକୁ ଭଲସେ ଛାଣି ନେବା। ଏବେ ଗୋଟେ ପ୍ଲେଟ୍ରେ ଆମେ ପକୋଡ଼ିଟାକୁ ଭଲସେ ସର୍ଭ କରିନେବା। ତା ସହିତ ଟିକେ କଞ୍ଚା ପିଆଜ ଆଉ ଟିକେ ସସ୍କୁ ବି ଦେଇଦେବା। ଗୋଟେ କପ୍ରେ ଚାଟାକୁ ଛାଣି ନେବା ଆଉ ତାକୁ ପକୋଡ଼ି ସହିତ ଏନ୍ଜୟ କରିବା। ଆପଣମାନେ ବି ଏ ପକୋଡ଼ିର ରେସିପିଟାକୁ ନିଜ ନିଜ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।